ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ମାଟ୍ରିକ ପରୀକ୍ଷା ଫଳ 2024କୁ ନେଇ ଘୋଷଣା ହେଲା ତାରିଖ। ତ କେବେ ବାହାରିବ ରେଜଲ୍ଟ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରିବେ। ସୋ ଚାଲନ୍ତୁ ଜାଣିନେବା। ତେବେ ସରିଲା ମାଟ୍ରିକ ପରୀକ୍ଷା, ଆସନ୍ତା 15 ତାରିଖରୁ ଖାତା ଦେଖା। ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ ଗଠନ କରିଥିବା ଟିମ୍ ପଠାଯାଇଛି। ତ ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିବ। 15 ତାରିଖରୁ ଉତ୍ତର ଖାତା ଦେଖାଯିବାକୁ ଥିବା ବେଳେ ଉତ୍ତର ଖାତାଗୁଡ଼ିକ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚାଇ ଦିଆଯିବ। ତ ଜାଣି ରଖନ୍ତୁ, ଆସନ୍ତା 6 ତାରିଖରୁ ହିଁ ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ କାର୍ଯ୍ୟାଳୟକୁ ପହଞ୍ଚିବ ଏବଂ 15 ତାରିଖରୁ ଉତ୍ତର ଖାତା ହିଁ ଦେଖାଯିବ। ତ ଉତ୍ତର ଖାତାଗୁଡ଼ିକ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବ ବୋଲି କୁହାଯାଇଛି। ତେବେ ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଯଦି 15 ଦିନ ଭିତରେ ମୂଲ୍ୟାୟନ ହୁଏ, ତେବେ ଏପ୍ରିଲ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବାର ଆଶା ସମ୍ଭାବନା ରହିଛି।